ବଡ଼ବିଲ୍ ଖଣି ଅଞ୍ଚଳରେ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଦୌରାତ୍ମ। ଟ୍ରକ୍ ଡ୍ରାଇଭରକୁ ବାଣାସ୍ତ୍ର ଦେଖାଇ ଲୁଟିଲେ ଛଅ ଦୁର୍ବୃତ୍ତ। ଲୁଟ ଶିକାର ହୋଇଛନ୍ତି ଟ୍ରକ୍ ଡ୍ରାଇଭର ଯୋଡ଼ା ବାଂଶପାଣି ଅଞ୍ଚଳର ଜଗନ୍ନାଥ ମହାକୁଡ଼। ଟ୍ରକ୍ର ଛଅଟି ଚକ, ଦୁଇଟି ବ୍ୟାଟେରୀ, ଟ୍ରକ୍ର ସିଟ୍ ଖୋଲି ନେବା ସହ ଡ୍ରାଇଭର ମୋବାଇଲ ଓ 2000 ଟଙ୍କା ନେଇଯାଇଛନ୍ତି। ସେହିପରି ଟ୍ରକ୍ରେ ଲାଗିଥିବା ଜିପିଏସ୍ ସିଷ୍ଟମର ତାର ଛିଣ୍ଡାଇ ତାହାକୁ ଅକାମି କରିଦେଇଛନ୍ତି। ଏନେଇ ଜଗନ୍ନାଥ ବଡ଼ବିଲ୍ ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ ସାମଗ୍ରୀର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାକୁ ନେଇ ବଡ଼ବିଲ୍ ପୋଲିସ ତଦନ୍ତ ଚଳାଇଛି। ଜଣୁଥିଲେ ତ ବୁଝାଲି ମାନେ ଆଉ ମୋର 2000 ଟଙ୍କା ଥିଲା, 2000 ଟଙ୍କା ନେଲା, ମୋବାଇଲ ନେଇଗଲା। ଟାୟାର କେତେଟା? ଟାୟାର 6ଟା, ବ୍ୟାଟେରୀ 2ଟା।